ବନ୍ଧୁଗଣ, ଇଏ ଏକ ଐତିହାସିକ ମୁହୂର୍ତ୍ତ। ଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଯାହା କହିଛନ୍ତି ପ୍ରକୃତରେ ତାହା କରିକି ଦେଖାଇଛନ୍ତି। ଯେତେବେଳେ ଆମେ ଓଥ୍ ନେଲୁ, ଓଥ୍ ନେବାର ଘଣ୍ଟେ ପରେ ସାଙ୍ଗେ ସାଙ୍ଗେ ଆମକୁ କ୍ୟାବିନେଟ୍ ଡକାଗଲା। ଆଉ କ୍ୟାବିନେଟ୍ରେ ଚାରୋଟି ଜିନିଷ ଡିସାଇଡ୍ କରାଗଲା। ଗୋଟେ ହେଉଛି ଚାରିଦ୍ୱାର ଖୋଲାଯିବ, ଦ୍ୱିତୀୟ କଥା ହେଲା ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି କରାଯିବ, ତୃତୀୟ ହେଲା ମା ଆଉ ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ବାର୍ଷିକ 50,000 ଟଙ୍କାର ବ୍ୟବସ୍ଥା କରାଯିବ, ଚତୁର୍ଥ ହେଲା ଏଇ ଯେଉଁଟା ଆଜିର ସବସିଡ଼ ଦିଆଯିବ, ପ୍ରତି କ୍ୱିଣ୍ଟାଲ ଧାନ ପିଛା 3100 ଟଙ୍କା ଦିଆଯିବ। ଚାରୋଟି ଯାକ କାମ ସିଏ ଆଜି ସମ୍ପୂର୍ଣ୍ଣ ଜାଣି କରିଦେଲେ, ଯେଉଁ ଚାରୋଟି ଯାକ କହିଥିଲେ। ତେଣୁ ସେ ଯାହା କହିଛନ୍ତି ତାହା କରିକି ଦେଖାଇଛନ୍ତି। ତାଙ୍କ ଭଳି ଜଣେ ନେତୃତ୍ୱକୁ ପାଇ ଓଡ଼ିଶା ପ୍ରକୃତରେ ଧନ୍ୟ ହୋଇଯାଇଛି। ସେ ଜଣେ ମୋର ବନ୍ଧୁ, ଆମେ 2000 ମସିହାରେ ଏକାବେଳେକେ ଆଉ ବିଧାୟକ ହୋଇଥିଲୁ। ସେ ଅତି ସରଳ, ଅତି ତାଙ୍କ ଭିତରେ ଗର୍ବ ଅହଙ୍କାର ଆଦୌ ନାହିଁ। ସେ ଯେତେବେଳେ ନେତୃତ୍ୱ ନେଲେ କହିଲେ 2036 ବେଳକୁ ରାଜ୍ୟକୁ ମୁଁ ବିକଶିତ ରାଜ୍ୟ କରିବି। ଆଜି ମୁଁ ଅନୁଭବ କରୁଛି ଏ ରାଜ୍ୟ ନିଶ୍ଚିତ ଭାବରେ ବିକଶିତ ହେବ, ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱରେ ହିଁ ହେବ। ଏ କଥା ସମ୍ପୂର୍ଣ୍ଣ ବିଶ୍ୱାସ ଭିତରେ ମୋର ଆସିଯାଉଛି। ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ମୁଁ ଖାଲି ଡାଟା ଦେଇଦେବି, ଆଜି ପର୍ଯ୍ୟନ୍ତ 21,005 ଜଣ କୃଷକ ତାଙ୍କର ଧାନ ବିକି ସାରିଲେଣି, ଏବଂ 1,05,681 ମେଟ୍ରିକ୍ ଟନ୍ ଧାନ ବିକ୍ରି କରିସାରିଲେଣି। ଆଉ MSP ବାବଦକୁ 2300 ଟଙ୍କା ନାଖେ ସମସ୍ତେ ନେଇଛନ୍ତି। ଆଜି ଆଉ ଯେଉଁ 800 ଟଙ୍କା ନାଖେ ଦିଆଯିବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହାତରେ ଆଉ ନିଶ୍ଚିତ ଭାବରେ ଆଜି ସମର୍ପଣ କରିବେ। ଆଜିର ଦିନ ଐତିହାସିକ ଦିନ। ଆଜିର ଦିନରେ ଏହି ଅବସରରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ କଥା ମନେ ପଡ଼େ। ସେ କୋରାପୁଟର ଅକ୍ଷାତପଲ୍ଲୀରେ ଜନ୍ମିତ ଏକ ଏହି ଆଦିବାସୀ ମହିଳା ଜଣଙ୍କ ଜୈବିକ କୃଷି ଉପରେ ନିରନ୍ତର ପ୍ରୟାସ ଜାରି ରଖିବା ସହ ଅଞ୍ଚଳବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ସୁନାମ ଅର୍ଜନ କରିପାରିଥିଲେ। 100ରୁ ଉର୍ଦ୍ଧ ଦେଶୀୟ ଧାନ କିସମର ସଂରକ୍ଷଣ କରି ବିଶ୍ୱବାସୀଙ୍କର ଧ୍ୟାନ ମଧ୍ୟ ଆକର୍ଷଣ କରିଥିଲେ। ଏଭଳି ଏକ ଦିନରେ ଆଜି ମଧ୍ୟ ତାଙ୍କୁ ଆମେ ନିଶ୍ଚିତ ଭାବରେ ମନେ କରି ପକାଇବା। ବନ୍ଧୁଗଣ, ଆମେ ଯେଉଁ କଥା କହୁଥିଲୁ ଯେ ଆମେ ମଣ୍ଡିର ବ୍ୟବସ୍ଥାକୁ ସୁଚାରୁ ରୂପେ ଠିକ୍ କରିବା, ମୁଁ ଯାଇଥିଲି ଛତିଶଗଡ଼ରେ 20ଟା ମଣ୍ଡି ଦେଖିଲି। 20ଟା ମଣ୍ଡିରେ ମୁଁ ଦେଖିଲି ପୁରା ବ୍ୟବସ୍ଥିତ, ରଖିବା ପାଇଁ ଧାନ ଅଛି ଏବଂ ତଳେ ପୁରା ଗାଲିଚା କଂକ୍ରିଟ ହୋଇଛି। ଅଫିସ୍ ମଧ୍ୟ ତାଙ୍କର ଖୋଲାଯାଇଛି, ଅଫିସରେ କମ୍ପ୍ୟୁଟର ଲାଗିଛି ଏବଂ କୃଷକମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ସବୁ ବ୍ୟବସ୍ଥା ସେଠି ହୋଇଛି। କିନ୍ତୁ ଏଠି ଓଡ଼ିଶାରେ ଯେତେବେଳେ ମୁଁ 20-25ଟା ମଣ୍ଡି ବୁଲିଲି, ଦେଖିଲି ପ୍ରାୟ 80% ମଣ୍ଡି ବ୍ୟବସ୍ଥିତ ନାହିଁ। ସେ କଥା ଯେତେବେଳେ ଆମର ଆଲୋଚନା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଟେମ୍ପରାରୀ ବ୍ୟବସ୍ଥା କରାଯାଉ, ମାନେ ପ୍ରତ୍ୟେକ ମଣ୍ଡିରେ ଅବିକା ବସିବାର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଟେମ୍ପରାରୀ ସେଡ଼୍ର ବ୍ୟବସ୍ଥା, ସବୁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ହୋଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏ ବର୍ଷ କେମିତି ଆପଣମାନଙ୍କର ପ୍ରୋକ୍ୟୁରମେଣ୍ଟ ଦଲାଲ ମୁକ୍ତ ହେବ, କେମିତି ସ୍ୱଚ୍ଛତା ଭାବରେ ଇଏ ପ୍ରୋକ୍ୟୁରମେଣ୍ଟ ହୋଇପାରିବ, ସେଥିପାଇଁ ସେ ବାରମ୍ବାର ପ୍ରୟାସ କରିଛନ୍ତି। କଲେକ୍ଟରମାନଙ୍କର, ଜିଲ୍ଲାପାଳମାନଙ୍କର ଆଉ VCରେ ମଧ୍ୟ ମିଟିଂ ନେଇଛନ୍ତି ଏବଂ ଡିରେକ୍ସନ୍ ଦେଇଛନ୍ତି, ପ୍ରତ୍ୟେକ ମଣ୍ଡିରେ ଜଣେ ନୋଡାଲ ଅଫିସର ରହିବ, 4-5ଟା ମଣ୍ଡିକୁ ନେଇକରି ଜଣେ ସୁପରଭାଇଜର ରହିବ ଏବଂ ଟୋଟାଲ ବ୍ୟବସ୍ଥାକୁ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ କଣ୍ଟ୍ରୋଲ କରିବେ। ତା ବାଦେ
ମନ୍ତ୍ରୀମାନଙ୍କୁ ମଧ୍ୟ ଦୁଇ ଦୁଇଟା ଜିଲ୍ଲା ଜଣେ ମନ୍ତ୍ରୀଙ୍କୁ ଦେଇଛନ୍ତି। ମନ୍ତ୍ରୀମାନେ ବସିବେ ସେଠି ପ୍ରୋକ୍ୟୁରମେଣ୍ଟ ଯେମିତି ଠିକ୍ ହୋଇପାରିବ, ଦଲାଲମାନଙ୍କର ପ୍ରଭାବ ସେଠି ରହିବ ନାହିଁ, କଟନୀ ଛଟନି ହେବ ନାହିଁ, ଏ ପ୍ରକାର ପ୍ରତିଶ୍ରୁତି ସିଏ ଦେଇଛନ୍ତି। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଦେଉଛି ଯେ ଆପଣମାନେ ଭଲ ଭାବରେ କିଣିବେ, ଆଉ କୌଣସି ଦଲାଲ ଆପଣଙ୍କୁ ଠକି ପାରିବ ନାହିଁ। ଆଉ ପୂର୍ବ ଭଳି ଯେଉଁ ସରକାର 100 ଟଙ୍କା କହିଲା ଦେବା ପାଇଁ ଦେଇପାରିଲା ନାହିଁ, ଆଜି ଆମେ ପ୍ରମାଣ କରିକି ଦେଖାଇଦେଲୁ ଯେ ଆମେ ସରକାର ଯାହା କହୁଛି ତାହା କରିକି ଆମେ ଦେଖାଉଛୁ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 800 ଟଙ୍କା ଦେଇକରି ନିଶ୍ଚିତ ଭାବରେ ଏଠି ଇତିହାସ ରଚନା କରିବେ। ଏଥିପାଇଁ ସମସ୍ତଙ୍କୁ କହିବି, ଗୋଟିଏ ଜୋରଦାର ତାଳି ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ସ୍ୱାଗତ କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।